କାମ କରେ ପର୍ଯ୍ୟନ୍ତ ରାକ୍ଷୀ ବିନ୍ଧା ଷ୍ଟାର୍ଟ ହେଇନାହିଁ। ଡ୍ରେସ୍ ପିନ୍ଧିଛ? ତମ ଦିଦି କୁଆଡେ ଗଲେ? ତମକୁ ରାକ୍ଷୀ ବାନ୍ଧି ଆସିଲେନି ତ? ହ୍ୟାଲୋ ସାଙ୍ଗମାନେ, ଆଜିର ଦିନ ଷ୍ଟାର୍ଟ ହେଇଛି ମୋର ସକାଳ ସକାଳୁ। ଏବେ ଜଷ୍ଟ ମୁଁ ୱାଶରୁମ୍ରୁ ଆସିଲି। ମୋର ସକାଳ ନିତ୍ୟ କର୍ମ ସାରିକି ତ ଏଇଭଳିଆ କିଛି ଦିନ ଷ୍ଟାର୍ଟ ହେଇଛି। ଚାଲନ୍ତୁ ଦେଖିବା କିଏ କ'ଣ କରୁଛି। ଆଉ ଆଈ ଆମର ଏଇଠି ବସିକିନା, ସମୟ ଏବେ 8:30। ଆଈ ବସିକି ଖାଉଛନ୍ତି ଚା କୁ ଚକୁଳି। ତ ରୋଷେଇ ଘରରେ ଏଇଭଳିଆ କିଛି ଅବସ୍ଥା ହେଇଛି ମୋର। ପୁଅ ପାଇଁ ବନେଇ ଦେଇଛି ମାଣ୍ଡିଆ ସକାଳୁ ସକାଳୁ ତା'ର ବ୍ରେକଫାଷ୍ଟ ପାଇଁ। ଆଉ ମୁଁ ଏଇଠି ବସି ଇଟିଲି ପାଇଁ ବସିଛି ଛାଞ୍ଚ। ଏଇଟା ଇଟିଲିର ବ୍ୟାଟର ଚାଉଳ ପତ୍ର ହେଇଛି ଟିକେ କ୍ଷୀରି କରିବା ପାଇଁ। ଆଉ ଏଇଠି ମୋର ମଟର ତରକାରୀ ହେଇଯାଇଛି ରେଡ଼ି। ଇଏ ଗୋଟେ ଭାଇ ଶୋଇଛି କେଉଁ ଭଳିଆ ରେଟ୍ରେ। ଇଏ ରାକ୍ଷୀ ପିନ୍ଧିବ କୁଆଡ଼େ? ଆ ଦିଦି ମାନେ ଆସିବାକୁ ରାକ୍ଷୀ ପିନ୍ଧିବାକୁ ଇଏ ଶୋଇଛି କେଉଁ ରେଟ୍ରେ? ଗୁଡ଼ୁଲୁ ତମେ ରାକ୍ଷୀ ପିନ୍ଧିବ ଭାଇ ଏଇ ହାତରେ ରାକ୍ଷୀ ପିନ୍ଧିବ ଲୋ ଶୋଇଛି। ଆଲୋ ରାକ୍ଷୀ ପିନ୍ଧିବ ଶୋଇଛି। ଏଇଟା ଗେଣ୍ଡୁଲୁଟା ଦିଦି ମାନେ ନିଷ୍ଠା ଦିଦି ଆସିଲାଣି ଯେ। ଏଇଠି ନିଷ୍ଠା ଲୋ ନିଷ୍ଠୁଲୁ ଏ ନିଷ୍ଠୁ ଦେଖିବା ଆସ କେମିତି ଶୋଇଛି। ଇଏ କୁଆଡ଼େ ରାକ୍ଷୀ ପିନ୍ଧିବ? ଫାଇନାଲି କ୍ଷୀରି ହେଇଗଲାଣି ରେଡ଼ି ହବା ହବା ଉପରେ। କ୍ଷୀରିଟା ଯେଉଁଦିନ ହୁଏ ନା ମନ ସେଦିନ ଭାରି କଚକଚିଆ ଲାଗେ। କ୍ଷୀରିଟାକୁ ଦେଖିଲେ ହିଁ ମନ ପଡ଼ିଯାଏ। ସତରେ ମିଠାରେ କିଛି ଅଲଗା ମାନେ ମହତ ଥାଏ। ତ ହେଇଗଲାଣି ଯେହେତୁ ଏଗୁଡ଼ାକ ସବୁ ପକେଇଦେବା ଆଉ। ଏଇଟା ବି ହେଇଛି ଅଲରେଡ଼ି ରେଡ଼ି ହେଇଗଲାଣି ମାନେ ଆମର ମସଲାଟା। ତ ମସଲାଟାକୁ ବି କିଛି ଏଇଭଳିଆ କରିକି ଢାଳି ଧୁଆ ଦେବା। ମଟରଟା ଟିକେ ଅଧିକ ସିଝି ଯାଇଛନ୍ତି, ବସେଇ ଦେଇକି ବାଥରୁମ୍ ପଳେଇଗଲି। ଆସିଲା ବେଳକୁ ସେମାନେ ସିଝିକି କିଛି ଏଇଭଳିଆ କଣା କଣା ହେଇଯାଇଛନ୍ତି। ତ ଆମ ଘରମାନଙ୍କରେ ଯେବେ କିଛି ପୁଣ୍ୟ ପର୍ବ ହୁଏ ନା ସେବେ ଆମମାନଙ୍କର ଅବସ୍ଥା ପୁରା ବ୍ୟାଣ୍ଡ ବାଜିକି ଥାଏ। ସମୟ 12:00 ମାନେ ଯେପର୍ଯ୍ୟନ୍ତ କାମ ସରିନଥାଏ ସେପର୍ଯ୍ୟନ୍ତ ପାଣି ଗ୍ଲାସ୍ଟି ପିଇବାକୁ ବି ସମୟ ନଥାଏ। ମୋର ଅବସ୍ଥା କିଛି ବି ସେମ୍ ମାନେ ସରି କିଛି ବି ଅଲଗା ନୁହେଁ, ପୁରାପୁରି ସେମ୍। ମୁଁ ଏବେ ପର୍ଯ୍ୟନ୍ତ ପାଣି ବି ଟିକେ ପିଇନଥିଲି, ଏବେ ସବୁ ରୋଷେଇବାସ ସରିଲା ମୋର। ତ ଟିକେ ପାଣି ପିଇବା ଝାଳ ହେଇକି ମୋ ଅବସ୍ଥା କିଛି ଏଭଳିଆ ହେଇଯାଇଛି। ଆଉ ମୋ ଡ୍ରେସ୍ଟା କେମିତି ଲାଗୁଛି କମେଣ୍ଟରେ କହିବେ। ଆଜି ରାକ୍ଷୀରେ ଆମ ଘରେ କାମ ଚାଲିଥିଲା ଦେଖନ୍ତୁ, କି ସୁନ୍ଦର କାମ ସବୁ ହେଇଛି ରାକ୍ଷୀରେ ଆମର। ଦେଖୁଛନ୍ତି ତ ଏଗୁଡ଼ା ସବୁ ଛଡ଼ାଛଡ଼ି ହେଇକି ତା ଦ୍ୱାରା ତିତି କରାହେଇଛି ସେଇ ଉପରେ। ଆଉ କାମ କରିବା ମଣିଷଟି ହେଉଛନ୍ତି ଇଏ ଏଇ ହେଉଛନ୍ତି ସେଇ ମହାନ କାମ ମଣିଷ। ତମେ କାମ କରୁଥିଲ କି କାମ? ତମେ କାମ ହେଉଛି କେଉଁ ପ୍ରକାରିଆ କାମ ହେଉଛି ତମର? ଏଇ ଯୋଉ ସବୁ ଛଡ଼ାଛଡ଼ି କାନ୍ଥ ଛଡ଼ାଛଡ଼ି କାମ ଇଆଡ଼େ ଅନେଇଲ? ନୂଆ ଡ୍ରେସ୍ ପିନ୍ଧିଛ? ତମ ଦିଦି କୁଆଡ଼େ ଗଲେ? ତମକୁ ରାକ୍ଷୀ ବାନ୍ଧି ଆସିଲେନି ତ? ଆସିଲେନି କୁଆଡ଼େ ଗଲେ ଦିଦି? ଦିଦି କୁଆଡ଼େ ଗଲେ? ତମର ପଳେଇଲେ? ଆଚ୍ଛା ଓଲୋ ଏ ପ୍ଲେଟ୍ଟା ରେଡ଼ି ହେଇଛି, ଗୋଟେ ସୁନ୍ଦରିଆ ପ୍ଲେଟ୍। ଆଜି ଆମର ଏଇଟା ହେଉଛି ଖାନା ପିନା। ତ ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ଏଗେନ୍ ୱେଲକମ୍ ବ୍ୟାକ୍ କରୁଛି ଚ୍ୟାନେଲକୁ। ତ ଆଜି ହେଉଛି ରକ୍ଷାବନ୍ଧନ। ଏପର୍ଯ୍ୟନ୍ତ ଗୁଡ଼ୁଲୁର ଦିଦିମାନେ ଆସିନାହାନ୍ତି ରାକ୍ଷୀ ବାନ୍ଧିବା ପାଇଁ, ଆଉ ମୋ ଭାଇ ବି ଏପର୍ଯ୍ୟନ୍ତ ଆସିନାହିଁ। ତ ଆମ ଘରେ ଏପର୍ଯ୍ୟନ୍ତ ରାକ୍ଷୀ ବିନ୍ଧା ଷ୍ଟାର୍ଟ ହେଇନାହିଁ, କିନ୍ତୁ ମୁଁ ଗୋଟେ ଥାଳି ପ୍ରିପାରେସନ୍ କରିଛି। ତ ଆମ ସାଇଡ଼୍ ଘରେ ଯିଏ ଅଛନ୍ତି ସେ ଆକ୍ଚୁଆଲି ସାଉଥ୍ ଲୋକ। ତ କିଛି ଦିନ ପୂର୍ବରୁ ତାଙ୍କର ଗୋଟେ ପୂଜା ହେଇଥିଲା ଲକ୍ଷ୍ମୀଙ୍କର, କ'ଣ ଗୋଟେ ପୂଜା ତାଙ୍କର ଥାଏ ସେଇଟା ମୁଁ ଜାଣିନି, ସେ ବିଷୟରେ ଏତେ ନଲେଜ୍ ନାହିଁ। ସେ ପୂଜାରେ ସେ ଆମକୁ ଡାକିଥିଲେ, ଆଉ କିଛି ଦେଇଥିଲେ ଭୋଗ ବଗେରା ଦେଇଥିଲେ। ତ ତାଙ୍କର ଥାଳି ପ୍ଲେଟ୍ ସବୁ ଏଗୁଡ଼ା ରହିଯାଇଥିଲା। ତ ଆଜି ଯେହେତୁ ଆମର ପିଠାପିଠା ହେଇଛି, ତ ମୁଁ ଭାବିଲି ବାବା କ'ଣ, ତ ମୁଁ ଭାବିଲି କି ପିଠାପିଠା ଟିକେ ତାଙ୍କ ଘରକୁ ଦେଇଦେବା। ତ ଆମର ତ ଘରମାନଙ୍କରେ ଓଡ଼ିଆ ଘରମାନଙ୍କରେ ନର୍ମାଲ ଓଡ଼ିଆ କ'ଣ ପ୍ରାୟ ସମସ୍ତଙ୍କର ଏଇଟା ଚାଲେ। ଜାଗାପଟା ଥିଲେ ଖାଲି ଜାଗାପଟା ଦିଆଯାଏନି, ତ ଜାଗାରେ କିଛି ଜିନିଷ ରଖିକିନା ଦେବା ଭଲ ଲାଗେନି, ଖାଲି ଜାଗା ଗୋଟେ ଦେବା ପାଇଁ ଭଲ ଲାଗେନି। ତ ସେଇଥିପାଇଁ ଏଇଟା ହିଁ ସ୍ପେଶିଆଲି କରାଯାଏ। ତ ଆଜି ସେଥିପାଇଁ କରିଦେଉଛି ମୁଁ ପିଠା କ୍ଷୀରି ତରକାରୀ, ମୁଁ ଏଗୁଡ଼ା ସବୁ ବନେଇଥିଲି। ତ ଯିବା ତାଙ୍କ ଘରେ ତାଙ୍କୁ ଟିକେ ଦେଇଦେବା। ତ ଯିବା ଚାଲ ଯିବା ଆଣ୍ଟି କ'ଣ ଘରକୁ ଟିକେ।
ଭଲସେ ବାନ୍ଧିବ ତ ନହେଲେ ତାର ଗଳେଇ ଦବ, ସେ ନିଜେ ବାହାର କରି ପକବ ସିଆଡିକି ସାଡିକି ସବୁ ବାନ୍ଧ ଗୁଡୁ ଇଆଡେ ଟିକେ ଅନେଇଲ ସିଏ ତାକୁ ଅନଉଛି ଦେଖିଲୁ ଧର ଜଗନ୍ନାଥ ଦେଖିଲୁ ନମ କରିଦେଲୁ ଏଇଠି ମାଉସୀ ଧରିଲାଣି ମାଉସୀ କିଛି ହବନି କିଛି ହବନି ଦିଦିର ବୋତଲ ଇଲୋ ଦିଦିର ବୋତଲ କେତେ ଦିଦି ଆଇଛନ୍ତି ରାକ୍ଷୀ ବିନ୍ଧେଇବାକୁ ଇଏ କେମିତି ହଉଛି ନିଅ ତମର ଚକଲେଟ୍ ନେ ଦିଦିକୁ ଦେ ବାବା ଦିଦିକୁ ଦିଅ ଦିଦିଟା ଦିଦି ପାଇଁ ଦିଦିଟା ରଖିଥିଲା ଆଉ ମୁଁ ଆମେ ଜାଣିନଥିଲୁ ଆଉ ଏତେ ଦିଦି ଆସିଛି ଦିଦିକୁ ଦିଅ ନିଷ୍ଠା ଦିଦିକୁ ଦିଅ ଫାଷ୍ଟ ଦେଖିଲ ଏଇଟା ଏଇଟା କଣ୍ଢେ ନାନାକୁ ଦିଅ କଣ୍ଢେ ସବୁ ମିଶିକି ଖାଇଦିଅ ସମସ୍ତ ଚକଲେଟ୍ ଖୋଲ ଝିଅକୁ ଦିଅ ଝିଅକୁ ଦିଅ ଆରେ ବାବା ଇଆଡ ଅନୁନ ନା ସେଠି ତ ଫାଇନାଲି ଏଇଟା ଥିଲା କ୍ରିତ୍ଭିକର ଫାଷ୍ଟ ରାକ୍ଷୀ ଗଲା ବର୍ଷ ବି ରାକ୍ଷୀ ସେ କରିଥିଲା କିନ୍ତୁ ଗଲା ବର୍ଷ କରନ୍ତିନି କିନ୍ତୁ କରିଦେଇଥିଲା ଆଉ ଏବେ ସେ ତା ଦିଦିମାନଙ୍କ ସହିତ ଚାଲିଲା ମୋର ଥାଳି ରେଡ଼ି ହେଇକି ଥୁଆ ହେଇଛି ଅଲରେଡ଼ି 12 ବେଳୁ ଟାଇମ୍ ଆସି ବାଜିଗଲାଣି 5 ଏପର୍ଯ୍ୟନ୍ତ ମୋ ଭାଇର ଦେଖା ନାହିଁ ତେଣୁକରି ଆଉ ତାକୁ ଅପେକ୍ଷା କରି ବସିଛୁ ଆମେ ମାଆ ପୁଅ ଆମେ 2 ଯାକ ଶୋଇନୁ ମୋ ପୁଅ ବି ଶୋଇନି ତ ମାଆ ପୁଅ ଆମେ ଅପେକ୍ଷା କରି ବସିଛୁ କେତେବେଳେ ଆସିବ ଆଉ ରାକ୍ଷୀଟା ବାନ୍ଧିବି ଆଉ କ'ଣ କହିପାରିବା ଆଜି ଭଳିଆ ଦିନରେ କ'ଣ କ'ଣ ବାବା ଦେବିଆ ଆ ଆସିଲୁ କହିବୁ ମାମୁଁ କାଇଁ ଆସିଲ ₹300 ଲେଖା ହେଇଛି ଆରେ ଦୌଡ଼
ଏଇଟା ଯେଉଁ ଦେଖୁଛନ୍ତି ଏଇଟା ଗୁଣ୍ଡାଙ୍କର ରାକ୍ଷୀ ବନ୍ଧା ହେଉଛି, ଆଉ ସିଏ ତ ଯେମିତିକି ଜାଣିଥିବେ ଯାଇଛନ୍ତି କୋଶ କୋଶ ଦୂର ରାକ୍ଷୀ ପିନ୍ଧିବା ପାଇଁ, ମାନେ ନାନାଙ୍କ ଘରକୁ ମାନେ ତାଙ୍କ ଭଉଣୀଙ୍କ ଘରକୁ ଯାଇଛନ୍ତି। ତ ରାକ୍ଷୀ ପିନ୍ଧିବା ପାଇଁ ପଳେଇ ଯାଇଛନ୍ତି ସେ ଗୋଟେ ଦିନ ପୂର୍ବରୁ, ପୁରା ଆଡ଼ଭାନ୍ସରେ ଯାଇଛନ୍ତି ରାକ୍ଷୀ ପିନ୍ଧିକି, ପୁରା ଏକାଥରେ ହାତ ପାତ ଫୁଲ୍ କରିକି ଆସିବେ। ଆଉ ଇଏ ହେଉଛି ତା'ର କିଛି ଝଲକ। ତ ସେଇଠି ସବୁ ମାନେ ଆମ ନାନାଙ୍କର ଯାଆ ମାନେ ବି ସମସ୍ତେ ଅଛନ୍ତି, ତ ସମସ୍ତେ ତାଙ୍କୁ ମିଳିମିଶି ପୁରା ମାଟି ବସି ରାକ୍ଷୀ ପିନ୍ଧେଇଛନ୍ତି। ଆଉ ତ ଏବେ ହେଇଯାଇଛି ରାତି, ଆଉ ଆଜି ଏତେ ଟାୟାର୍ଡ଼ ମାନେ ଆଉ କ'ଣ କହିବି, ମୁଁ ମୋର ଦେଖିକି ଜାଣିପାରୁଥିବେ ପୁରା ଟାୟାର୍ଡ଼ ହେଇକି ଅଛି। ତ ଡିନର୍ ଫିନର୍ ବନାବନି ହେଇଗଲା ଆମର ପିଠାପିଠା, ଆଉ ବାକି ଏବେ ମୁଁ ଛତୁଆଟା ପୁଅର ରେଡ଼ି କରୁଛି। ଅଲରେଡ଼ି 2 ଦିନ ହେଲାଣି ଛତୁଆ କରିକି ରଖିଥିଲି, କିନ୍ତୁ ଘରେ ଗ୍ରାଇଣ୍ଡର୍ ପ୍ରୋବ୍ଲେମ୍ ପାଇଁ, ମାନେ ଘରେ ଦେଖିବେ ଆପଣ ଅଧିକ ଜିନିଷ ଗ୍ରାଇଣ୍ଡିଂ କରିବେ ନା, ଛତୁଆ ଟାଇପ୍ର ଜିନିଷ ବହୁତ ମାଖନ କରିବା ପାଇଁ, ତ ବହୁତ ମାନେ ଗ୍ରାଇଣ୍ଡର୍ ବହୁତ ପ୍ରୋବ୍ଲେମ୍ କରାଏ। ମୋର ତ କରଉଛି, ମୁଁ ବି ମତେ ଲାଗୁଛି ସମସ୍ତଙ୍କର ବି କରଉଥିବ। ତ ଏଇଭଳିଆ ଚକ୍କରରେ ମୁଁ 2 ଦିନ ଡିଲେ ହେଇଯାଇଥିଲା ମୋର। ତ ଏଇଭଳିଆ କିଛି, ଆଉ ଏଇ ଯେଉଁ ହ୍ୱାଇଟ୍ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ସବୁ ମୁଁ କ'ଣ ବ୍ରାଉନ୍ ସୁଗାରକୁ ମାନେ ଗ୍ରାଇଣ୍ଡ କରିକି ଛତୁଆରେ ପୁରା ମିଶାଇଲି। ଆଉ ଏଇ ଛତୁଆ ରେସିପି ଯଦି କେହି ଜାଣିବା ପାଇଁ ଚାହୁଁଥିବେ, ଅଲରେଡ଼ି ମୋର ଚ୍ୟାନେଲ୍ରେ ଭିଡ଼ିଓ ଅଛି ଛତୁଆ ରେସିପି, 2-2 ଭିଡ଼ିଓ ଅଛି, ତ ଆପଣମାନେ ଦେଖିପାରିବେ। ଯଦି ଆଜିର ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିଦେବେ, ଆଉ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ ବାଏ।